हैं इस उम्मीद पे आज जीतेंगे, कल जीतेंगे, परसों जीतेंगे, रोज हारते हैं। कौन करूछ ଦେଖାଯାଉନି ଗୁଡା ଡିମଟା समझ रहे हो? ସଚି ନାଇଁ କଣ ଏତେ ଜୋରସେ ରାଗୁଛ ଯେ समझ रहे हो आप? ମୁଁ ଖାଲି ପଚାରିଥିଲି କଣ କହୁଛନ୍ତି। ଦେଖାଯାଉନି ମୁଁ ପାଣି ଦଉଛି ରେ ହଉ ରାଗୁନି ସଚି ନାଇଁ ମୁଁ କୁଆଡେ ଶୁଣିଲି ତମକୁ ଗାଁରେ ସମସ୍ତେ କହନ୍ତି ଯେ ତମେ ଜ୍ଞାନୀ ଫାନି ଯିଏ ମାଗିଲେ କିଛି ମନା କରନି। ହଁ ସେଟା ତ ହୁଏ ସେରା ମୁଁ ଶୁଣିଥିଲି ଯେ ଭାବିଲି ଘରେ କିଛି ନାହିଁ ତ ରବିବାରଟା ବି ବନ୍ଧାକୁ ବି ଗୋଟେ ଦେଇଥିଲେ ହେଇଥାନ୍ତା ବୋଧେ ତମେ ମାଗିଲେ ମନା କରନି ଯେ ବନ୍ଧାକୁ ବି ଗୋଟେ ଦେଇଥିଲେ ହେଇଗଲି ଯେ ଟେନସନ ଏ ବନ୍ଧାକୁ ବି ଦେଇଥିଲେ ହେଇଥାନ୍ତା ଆଉ ଚୋପ କାଇଁ ଗଲା ମ ଏ ବାଳ କିଳି କୁକୁର ବାଳ ଯାଉଛି ଯାଉଛି ମୋର ବାଳ କିଳି ପକଉଛି ବାଳ ଜାନି ଖାଇବ ପଛ ପଛ ଯୋଉ ପାଣିରା ଫୁଲ ହେଲାନି ଯାଉନୁ ଖାଲି ନେଇ ଯାଉଛି ତୋରା ଆଉ ଚୁର କୁଟିବାର ନେଇ ନୂଆ ଯିବ କେତେବେଳେ କିରା ବର୍ଷା ତାକୁ ଭିକ ମାଙ୍ଗିଆ ମୁଁ ଖାଲି ତୋରା ନେଇ ଯାଉଛି ଖାଲି ବି କହିଦଉଛି ରହ ଆମ ଘରେ ତାକୁ ଆମ ଘର ତାକୁ ବନେଇଦେବି ରହ ଆମେ ଖାଲି ଯାଏ।